ପାଞ୍ଚଟି ପଞ୍ଚାୟତରେ କେବଳ ଜଣାପଡ଼ିଛି ଆଜ୍ଞା, ଅଧିକ ଆହୁରି ଅଧିକ ଟଙ୍କା ଆହୁରି ଅଧିକ ଟଙ୍କା ବାହାରି ଅଧିକ ଟଙ୍କା ବାହାରିବ। ବର୍ତ୍ତମାନ ଘଟପୁର ବାହାରିଲା, ବଜ୍ରାପୁର ବାହାରିଲା, ଗୋପୀନାଥପୁର ବାହାରିଲା, ପୁଣି ଦୋସିଙ୍ଗା ବାହାରିଲା, ଜାଗୁଳା ବାହାରିଲା, ବର୍ତ୍ତମାନ ପାଞ୍ଚଟି ପଞ୍ଚାୟତ ବାହାରିଲାଣି। ଏବଂ ଇଏ କେତେ କୋଟି ଟଙ୍କା ବାହାରିବ ତାର ହିସାବ ନାହିଁ। ପଇସା ଭତ୍ତା ପଇସାକୁ ଏମାନେ ଆତ୍ମସାତ କରିଛନ୍ତି। ଏଙ୍କୁ ନିର୍ବାଚନ କମିଶନର ସମୟରେ ଏଙ୍କୁ ସସ୍ପେଣ୍ଡ କରାହୋଇଥିଲା। ନିର୍ବାଚନ ସମୟରେ ପଞ୍ଚାୟତ ଇଲେକ୍ସନ ସମୟରେ ଏଙ୍କୁ ସସ୍ପେଣ୍ଡ କରାହୋଇଥିଲା। ଇଏ ରିଇନଷ୍ଟେଟ୍ ପାଇଁ କରିଥିଲେ, କିନ୍ତୁ କଲେକ୍ଟର ଏଙ୍କ ବିରୁଦ୍ଧରେ ଜଜମେଣ୍ଟ ଦେଇକି ଯାଇଛନ୍ତି। ପୂର୍ବ କଲେକ୍ଟର ଏଙ୍କୁ ଏଙ୍କ ବିରୁଦ୍ଧରେ କଲେକ୍ଟର ସବୁ ପ୍ରମାଣ ଯେତେବେଳେ ପାଇଲେ ଏଙ୍କୁ ସସ୍ପେଣ୍ଡ ଏଙ୍କୁ ସେଇ ସସ୍ପେଣ୍ଡକୁ ରଖିଛନ୍ତି। ପୁଣି ସେ ଅପିଲ ଫପିଲ କେଉଁଠି କରିଛନ୍ତି ମୁଁ ଜାଣିନି। କଲେକ୍ଟରଙ୍କ ବିରୁଦ୍ଧରେ ଯାଇଛନ୍ତି। ଏବଂ ଇଏ ହେଉଛନ୍ତି ଏଙ୍କ ଭାଇ ସରପଞ୍ଚ ଅଛନ୍ତି ଗୋପୀନାଥପୁରରେ। ଏମାନେ ଦଶ ମାସ ବାର ମାସ ଧରି ଏମାନେ ଭତ୍ତା ପଇସା ଦେଇନାହାନ୍ତି। ବିଡ଼ିଓ ଏଫଆଇଆର ଦେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କହୁଛି ମୋ ପାଖରେ କୌଣସି ଏଫଆଇଆର ପହଞ୍ଚି ନାହିଁ। ଏବଂ ଆମ ଆମ ଲୋକମାନେ ରେଗୁଲାରଲି ପଚାରୁଛନ୍ତି ଏଫଆଇଆର ହେଲା କି ନାହିଁ। ଏବଂ ବିଡ଼ିଓ କହୁଛନ୍ତି ମୁଁ ଏଫଆଇଆର ଅଲରେଡ଼ି ଦେଇଦେଇଛି ଆଇଏସିଙ୍କୁ। ଏବଂ ତାଙ୍କର ଯେଉଁ କନ୍ସର୍ନ ଅଫିସର ସିଏ ମଧ୍ୟ ଜାଣୁନାହାନ୍ତି। ପୋଲିସ କହୁଛି ମୋ ପାଖରେ ଏଫଆଇଆର ପହଞ୍ଚି ନାହିଁ, ହେଲେ ମୁଁ ଆକ୍ସନ ନେବି। ଏବଂ ଟଙ୍କା ଆତ୍ମସାତ ହେବାର ଅଭିଯୋଗ ହେଲାଣି ମାସେ, ଦୁଇ ମାସ, ତିନି ମାସ, ଚାରି ମାସ ହେଲା, ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଉନି। କିଏ ତାକୁ ପ୍ରୋଟେକ୍ସନ ଦେଉଛି? ଯଦି ବିଧାୟକ ଭତ୍ତା ପଇସା ଚୋରଙ୍କୁ ଯଦି ପ୍ରୋଟେକ୍ସନ ଦେବେ, ଯଦି ତାଙ୍କ ସରକାର ନବୀନ ହେଉ ପ୍ରୋଟେକ୍ସନ ଦେବେ, ଏବଂ ଯଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବନି, ବିଡ଼ିଓ କାହିଁକି କାର୍ଯ୍ୟ ଆକ୍ସନ ନେଇନାହାନ୍ତି? ଏପର୍ଯ୍ୟନ୍ତ କାହିଁ ସରକାର ଆକ୍ସନ ନେଇନାହାନ୍ତି? ମୁଁ ତ ଆଗ୍ରହ କରିବି ପଞ୍ଚାୟତରାଜ ସେକ୍ରେଟାରୀ ଏବଂ ଚିଫ୍ ସେକ୍ରେଟାରୀ ଇଣ୍ଟରଭ୍ୟୁ କରନ୍ତୁ। ଇମିଡ଼ିଏଟ୍ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ଯେଉଁମାନେ ଗରିବ ଲୋକଙ୍କର ଭତ୍ତା ପଇସା କୋଟି କୋଟି ଟଙ୍କା ଖାଇଛନ୍ତି, ସେମାନଙ୍କୁ ସିଧା ହାତକଡ଼ି ଲଗାଇ ରାସ୍ତାରେ ଚଲେଇକି ତାଙ୍କୁ ନେଇକି ଜେଲ୍ରେ ପୁରେଇବା ଦରକାର। କୋର୍ଟରେ ହାଜର କରି ଜେଲ୍ରେ ପୁରେଇବା ଦରକାର। ଏବଂ କୌଣସି ପ୍ରକାର କମ୍ପ୍ରମାଇଜ୍ ସାଲିସ୍ ହେବା ଉଚିତ ନୁହେଁ। ପୁଲିସ ଏଜେଣ୍ଟ ସାଜିଛି, ଚରଣ ସିଂ ମିନା ଏସ୍ପି ଅଛନ୍ତି, ଚୁପ୍ ରହୁଛନ୍ତି। ଇଏ ପୁଲିସ ଏଜେଣ୍ଟ ସାଜିଛି, ପୁଲିସ ପ୍ରଶାସନ ତାଙ୍କ ଏଜେଣ୍ଟ ସାଜିକି କାମ କରୁଛି ଶାସକ ଦଳର। ପୋଲିସ କହୁଛି ମୋ ପାଖରେ ଏଫଆଇଆର ପହଞ୍ଚିଲେ ମୁଁ କେସ୍ କରିବି। ବିଡ଼ିଓ କହୁଛନ୍ତି ମୁଁ ଏଫଆଇଆର ଦେଇଦେଇଛି। କିଏ ଲୁଚକାଳି ଖେଳୁଛି ଜଣାପଡ଼ୁନି। ପିଲାଙ୍କୁ ଉଠେଇକି ନେଇକି ତା ଘରେ ବାଡ଼େଇଲେ, ମାରିଲେ, ରୋଡ଼ରେ ବାଡ଼ିଲେ, ତା ନାଁ ପୋଲିସ କାଟିଦେଇଛି, କେସ୍ରୁ କାଟିଦେଇଛି ପୋଲିସ। ମାନେ କେଉଁ ସ୍ତର ପର୍ଯ୍ୟନ୍ତ ପଲିଟିକ୍ ରାଜନୀତିର ଏମଏଲଏ ତା କହିକି ତା ନାଁ କାଟିଲେ, ଗୋଟେ କ୍ରିମିନାଲ କେଉଁ ଦଳର ଜାତିର ଧର୍ମ ନୁହେଁ। ଯିଏ ଉଠେଇକି ନେଉଛନ୍ତି, କିଡ଼ନାପ୍ କରିକି ଲୋକଟାକୁ ନେଇ ତା ଘରେ ବାଡ଼ଉଛନ୍ତି, ତାକୁ ରକ୍ତାକ୍ତ କରିଦେଉଛନ୍ତି, ତେଣୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏଇଟା ହେଉଛି ମୋର ଦୃଢ଼ ଦାବି। ଏଥିରେ ନବୀନ ପଟ୍ଟନାୟକ ଯେଉଁ ସ୍ୱଚ୍ଛ ଚିତ୍ର ଦେଖାଉଛନ୍ତି, ସେ ଚିତ୍ର ରହିବା ଉଚିତ ନୁହେଁ। ନବୀନ ପଟ୍ଟନାୟକ ଶାସନ କାଳରେ ଲୋକଙ୍କ ଭତ୍ତା ଚୋରି ହେଉଛି, ତାଙ୍କ ବିଧାୟକଙ୍କର ନିର୍ଦ୍ଦେଶରେ, ଆଉ ନବୀନ ପଟ୍ଟନାୟକ ତା ଦେହରେ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଏଠି 6 ମାସ ହୋଇଗଲାଣି, 8 ମାସ ହୋଇଗଲାଣି।